नमस्कार दर्शक बंधु मु ज्योतिर्मयी आपण मानंकु स्वागत करूची बीआर मूवीज द्वारा प्रस्तुत ओडिसा रा प्राचीन परंपरा रा एई ओडिया पाला आमर एई झरका कार्यक्रम रे महाराजा बेणु जो झियोटी वर्तमान नारायण को पाइबो बोली मन मन तप साधन करूची ता मां मन मन चिंता ମୁଁ ଚଗଲା ହେଇ କହିବା ପାଇଁ ହଉଛି ନା ନାହିଁ ଅଚ୍ୟୁତ 550 ବର୍ଷ ତଳେ ଯାହା ଲେଖିଥିଲେ ତା ସଂଗଠିତ ହେବାକୁ ଯାଉଛି ଆଉ କଣ ହବ ଝିଅଟା ଆସିକିରି ବଢିବା ବଢିଲାଣି ଘରେ ବିବାହ ଯୋଗ୍ୟା ଆପଣ ରାଜକାର୍ଯ୍ୟରେ ବ୍ୟସ୍ତ ରହିଲେ ଝିଅଟାର ବିବାହ ଦବ ନା ନାହିଁ ଝିଅଟାର ବିବାହ ଦବ ନା ନାହିଁ ଇଏ ରାଣୀଙ୍କ କଥାରେ ପ୍ରଭାବିତ ହେଇ ମହାରାଜା ବେଣୁ ଝିଅର ବିବାହ ପାଇଁ ଆୟୋଜନ କରିଦେଲେ ଝିଅର ବିବାହ ପାଇଁ ଆୟୋଜନ କରିଦେଲେ ଯେମିତି ଏଠି ପାଲା ହବ ବୋଲି ଆୟୋଜନ ହେଲା ତାହେଲେ ସାମିଆନା ବନ୍ଧା ହେଇଛି ନା ନାହିଁ ସବୁ ବ୍ୟବସ୍ଥା ହେଇଛି ନା ନାହିଁ ତେଣୁ ବାହାଘର ଥିଲା ମାନେ ସେଇଭଳି ସଜବାଜ ହବ ନା ନାହିଁ ସଜେଇ ଦେବାର ଲାଗିଛନ୍ତି ସବୁ ରାଜବାଟୀରେ ସଜା ଚାଲିଛି ରାଜ୍ୟ ରାଜ୍ୟକୁ ନିମନ୍ତ୍ରଣ ଦିଆଗଲାଣି ସମସ୍ତେ ଆସିବା ଆସିଲେ ଆପଣ ସ୍ୱୟମ୍ବର ସଭା ହବ ଇଏ ଝିଅ ସ୍ୱୟମ୍ବରା ହବ କୌଣସି ଏକ ପୁଅକୁ ସ୍ୱୟମ୍ବର ସଭା ରାଜକୁମାର ବାଛିବ ଏଇ କଥା ଚିନ୍ତା ନାହିଁ ରାଜା ସ୍ୱୟମ୍ବର ସଭାର ଆୟୋଜନ କରିଦେଇଛି ସୁନ୍ଦର ଭାବରେ ସଜେଇ ଦେଲେ ହେଲେ ଭାଗବତ ସୁନ୍ଦର ଭାବ
ମୁକ୍ତା ବିଧାନରେ ରମଣୀ ହେ ମୁଖ୍ୟ ହୀରା ଲୀଳା ମୁକ୍ତା ମାଣିକରେ ସବୁ ଚାନ୍ଦୁଆ ତିଆରି ବଡ଼ ବିଭିନ୍ନ ବୃତ୍ତି ବିଭିନ୍ନ ପ୍ରକାର ପତାକା ଟଙ୍ଗା ହେଇଛି ଯାହାଗୁଡ଼ାକି ବାଡ଼ବାଗ୍ନିରେ ଭ୍ରମ ସୃଷ୍ଟି କରୁଛି ଆୟୋଜନ କରାଯାଏ ସ୍ୱୟଂବର ସଭାର ଆୟୋଜନ କରାଯାଏ ନା କହିଲି କହିଲି ରାଜା ଭାବି ବୁମ୍ବଳିଙ୍କର ଝିଅ ବେଣୁ ରାଜାଙ୍କର ଝିଅ ଆପଣ ବିଚାର ରାଜକନ୍ୟା ସଜା ହବା କଥା ଶୁଣେ ଡାକିଲା ସଖୀ ସଖୀ କଣ କହୁନ ଏତେ ସଜବାଜ ହେଇକି ଆସିବୁ ଆଉ ଫଟୋ ଉଠେଇବୁ ନା ମୋରି ଭଳିଆ ସେଣ୍ଡ ଭଳିଆ ଚଢିକିରି ଆସିବୁ କିଛି ଅସୁବିଧା ଆଉ ଦେଖିଲୁ ଛଡ଼ା ଉଠିଆ ସଖୀ ପଚାରୁଛି କହୁଛି ସଜା କଣ ହେଲାଣି କଣ ହବ କି ଆମର କିଛି ଅଛି କି ହବାରେ ରାଜଜେମାକୁ ସଖୀ କହିଲା କହିଲା ତମେ ଜାଣିନ କି ଜାଣିନ କି କଣ ତମର ପା ସ୍ୱୟଂବର ହବ କଣ ହେଲା ହେଲା ମୋର ସ୍ୱୟଂବର କହିଲା ସ୍ୱୟଂବର ହେଲେ ତ ମତେ କୌଣସି ଏକ ରାଜକନ୍ୟାକୁ ରାଜକୁମାରକୁ ବାଛିବାକୁ ପଡିବ ହେଲେ ମୁଁ ପା ନାରାୟଣକୁ ପାଇବି ସାଧୁ ମତେ ଆଶୀର୍ବାଦ କରିଛନ୍ତି ନାରାୟଣକୁ ପାଇବି ଟି ହେଲେ ମୁଁ ଏ ଯଦି ସ୍ୱୟଂବର ରାଜି ହଉଛି ହେଲେ ମତେ ନାରାୟଣକୁ ପାଇବାକୁ କୁହ ନା ନା ମୁଁ ଏ ସ୍ୱୟଂବର ରାଜି ନୁହଁ ମୁଁ ରାଜି ହେଲେ କାହାକୁ ବରଣ କରିବାକୁ ପଡିବ ମୁଁ ରାଜି ନହେଲେ କହିଲା ତୋ ବାପା କେଡ଼େ ବଡ ଆୟୋଜନ କଲାଣି କେତେ ରାଜକୁମାର ମାନଙ୍କୁ ଆମନ୍ତ୍ରଣ କଲାଣି ସବୁ ଅତିଥି ଭବନରେ ରହିଲେଣି ସଜାବଟ ହେଇସାରିଲାଣି ରାତି ପାଇଲେ ସ୍ୱୟଂବର ତୁ ଆଜି ମନା କରିଦଉଛୁ ପ୍ୟାଣ୍ଟ ବନ୍ଧା ସରିଲାଣି କାଲି ତୋର ରାତି ପାଇଲେ ସୋମବାର ହବ ସ୍ୱୟଂବର ହବ ମନା କରିଦଉଛି ସଖୀ ହସିଲା ଝିଅ କିନ୍ତୁ ନାରାୟଣକୁ ପାଇବ ଯଦି ସ୍ୱୟଂବର ପ୍ରତିଶ୍ରୁତି ଦଉଛି ତାହେଲେ କାହାକୁ ବି ବରଣ କରିବାକୁ ପଡିବ ହେଲେ ସାଧୁ କଥା କଣ ମିଛ ହେଇଯିବ ନାରାୟଣକୁ ପାଇବି
চিন্তা করছি কী করবি মা বাপা মা দিজন না আচ্ছা মন কথা কা আগে কহবি বাপা আগে না মা আগে বাপা আগে কহবে না দর না মা আগে মন কথা খোলি কহ কী না মা ঠু আপনার দুনিয়া কে না আপ ভগবানটা এমনি শক্তি দিয়েছেন যে মুহ দেখি দেলে পুয় খুশি অছি কি দুঃখে অছি ঝিও খাইছি কি না খাইছি একথা জাঁপারে একা মা মা কে ছাড়ি দেলে আ মন কথা বুঝবার না মন কথা খোলিকি যদি কহবে কাগরে মা আগে ঝিও চিন্তা করুছি মু এ ঝিওম্বরে যদি রাজি হয়ে যাচ্ছি তাহলে মতো কাহু বরণ করব পড়ি না এসে রাজি হবি হলে বাপা তো কইপারি কী না মা মন কথা জাঁপারে মা মনে রাখি থা পুয় পেটে খাই দাও অধ ঘন্টা পরে আসি যদি কে মা টিকি কন অছি খাওয়া পাই দবু মা মনা করিবনি তো বোধে মো পুয়ের পেট পূর্ণ থালা সেইথিপাই কন্দিটা খাইব কেলা সবুবেলে যিয়ে কহুথাইল মা খা খা সে হচ্ছে মা জীবনরে আর ভারি যাকু যদি খাইবা মাগিবু ভারি যাক এইখানা খাইথল কন তুমি এত শসা ভোক লাগিলি তুমি ছোট ছুয়া হয়ে গেল কি কিন্তু মা বহু দিন মনা করব জীবনরে তা পু খাই মনে রাখুছ যেত ভাই মোর এটি বইছ যে পর্যন্ত মা থাকে সে পর্যন্ত মা খুয়ায় আমি খাও মা চালি গলা পরে খাদ্যের আর সরসতা না থাকে আমি সেদিন খাও আমি কি খোলাওয়ালা না মা ঘরে ভালো মন্দ তৈরি হোথব পুনেই পর্বরে ঘরে ঝিও নথিব কি পুও নথিব তোমার মন মানে মা মো পুও নাই মো ঝিও নাই এ মানে কোন করিকি খাই দৌছন্তি সমস্তকু লুচেইকি মা দুইটা কোটি লুচেইকি রখে কী রকে মো পু আসলে খাইব মো ঝিও আসলে খাইব পচি যাও মা সড়ি যাও নষ্ট হয়ে যাও তথাপি মা লোভ সম্ভালে না জীবনরে কেবে মা আখিরে লোহ দেওয়া চেষ্টা করব যে মা আখিরে লোহ দিয়ে রে মা যে বাপ আখিরে লোহ দিয়ে জীবনরে কেবে শান্তি পায় না মা গাড়ি দিয়ে আমক মাড় দিয়ে আমক গাতে পুরায় দশ থর মা এউটু আড়ু মা গাড়ি দাণ্ড করি শেষ পর্যন্ত যদি কে ভালো পাইবার আস্থা আমার উপর রক্ষিতা সে হচ্ছে মা ডক্টর মায়াধর মানসিং শব্দ কাপের উঠা পদ পড়ুছে আপনার পাখে
ପୁଅ ବିଦେଶରେ ଥବ ଫୋନ୍ କରିବ, କହ ବୋ ମୁଁ ଆଜି ବାହାରୁଛି, ମା ଆଙ୍ଗୁଠି ଗଣିବ, ଆଜି ଯଦି ମୋ ପୁଅ ଆସେ ତିନି ଦିନ ବାଦ ଘରେ ପହଞ୍ଚିବ, ସ୍ତ୍ରୀ ଶୁଣିବ ସ୍ୱାମୀ ଆସିବ, ମନେ ମନେ ଭାବୁଥିବେ ପାଟ ଶାଢ଼ୀ ମୋ ପାଇଁ ବର୍ଷ ଆଣିବେ, ପୁଅ ଶୁଣିବ ବାପା ଆସିବେ, ଡ୍ରେସ୍ ଆଣିବେ, ଚକୋଲେଟ୍ ଆଣିବେ, ଭଲ ଭଲ ଜିନିଷ ଆଣିବେ, ଇଏ ଭାବୁଥିବେ ସବୁ, ମା ମା ଏଇଠି ଆସେ ଶଙ୍କରେଶ୍ୱରଙ୍କ ଦରବାରରେ ମୁଣ୍ଡ ବାଡ଼ାଏ, ପ୍ରଭୁ ଆଜିକାଲି ଦୁନିଆ ଭଲ ନାହିଁ, କେତେବେଳେ କ'ଣ ଘଟୁଛି, ଆଜି ଯୁଦ୍ଧ ଲାଗିଛି କେଉଁଠି, ମା ମୁଣ୍ଡ ବାଡ଼ଉଛି ଏଠି, ମୋ ପୁଅ ଝିଅ କେମିତି ଭଲରେ ଫେରି ଆସିବେ, ଯେଉଁମାନଙ୍କ ପୁଅ ଝିଅ ଅଛନ୍ତି ଆମେ ସେଠି, ସେମାନଙ୍କ ମା ବାପାଙ୍କର ଅବସ୍ଥା ତାହା ଥବ ଆପଣ ବିଚାର କରନ୍ତୁ, ମା ମୁଣ୍ଡ ବାଡ଼ୁଥିବ ଏଇଠି ଶଙ୍କରେଶ୍ୱର ମନ୍ଦିରରେ, ପ୍ରଭୁ ମୋ ପୁଅକୁ ଭଲରେ ଫେରି ଆଣ, ମୋ ପୁଅକୁ ଭଲରେ ଫେରି ଆଣ, ମୋ ପୁଅକୁ ଭଲରେ ଫେରି ଆଣ, ତୁ କଣ ଜାଣିଛୁ ମୋ ପୁଅ କଣ ଖାଏ, ମୁଁ ଜାଣିଛି ମୁଁ ରୋଷେଇ କରିବି, ମତେ ଦେ, 80 ବର୍ଷର ବୁଢ଼ୀ ଚାଲି ପାରୁନଥବ ଉଠି ପାରୁନଥବ, ତଥାପି ପୁଅ ପାଇଁ ଝିଅ ପାଇଁ ରୋଷେଇ କରେ, କେ କହିବ ତୋ ପୁଅ ଆଇଲା ବୋଲି, ଜାଣିଛୁ ଭଗବାନ ଦେଇକିରି ମା ଦୌଡ଼ିବ, ମା ଧର ମାନସିଂ କହୁଛନ୍ତି ଯେତେବେଳେ ଦୁଆର ମୁହଁ ବାହାରିବ ଏ ମାଟି ତା ଦୁଆର ମୁହଁ ସୁନା ରୂପା ହୀରା ଲୀଳା ମୋତି ମାଣିକକୁ କେହି ଅଜାଡ଼ି ଦେବେ, ହଁ ମା ବୋଇଛୁ ଛାତିରେ ହାତ ମାରି, ଏ ସୁନା କନେଇବ ମା, ନା ଏ ରୂପ କନେଇବ ନା, ମା ରସେଲ ସୁନା ତ ତା ପୁଅ ଆଉଛି, ଫପାଡ଼ି ଦେଉ ପୁଅ, ଗାଳି ଦେଉ ପୁଅ, ଜୀବନରେ ମା କେବେ ଗାଳି ଦିଏ ନା, ବୃଦ୍ଧାଶ୍ରମରେ ମା ଅଛି, ଆଜିକାଲି ସବୁ ମାତୃଦିବସ ପାଳନ କରୁଛନ୍ତି, ଆଶ୍ରମରେ ରଖିଛି ମାକୁ, ମା ଆଶ୍ରମରେ କାମ କରୁଛି, ଯେଉଁ ଟଙ୍କାଏ ଦୁଇ ଟଙ୍କା ପାଉଛି, ଛାତି ଫାଟିଯିବାରେ ମା ତମେ ଜନ୍ମ ଦେଇଛ ଆମକୁ, ଦଶ ମାସ ଗର୍ଭରେ ଧରିଛ, କେତେ ଚଳା ଯନ୍ତ୍ରଣା ସହି ଆମକୁ ମଣିଷ କରିଛ ତମେ, କେତେ ରାତ୍ରି ଆମ ପାଇଁ ଅନିଦ୍ରା ହେଇଛ, ଆଜି ଦଉଛି କ'ଣ ପୁଅ ସହାର, ବୃଦ୍ଧାଶ୍ରମରେ ରଖୁଛି ମାକୁ, ମା ଯେ ଏଇଥର ଖବରକାଗଜରେ ବାହାରିଥିଲା ମାତୃଦିବସ ଦିନ ପୁଅ ଯାଇଛି ମାକୁ ଦେଖା କରିବା ପାଇଁ, ମା ପାଇଁ ଭଲ ମନ୍ଦ ନେଇକି ଯାଇଛି, ମାକୁ ରଖିଛି କେଉଁଠି ନା ମାତୃଦିବସ ପାଳୁଛି, ମା କାନି ଫିଟେଇଲା, କାନି ଫିଟେଇ ପୁଅ ହାତରେ କିଛି ଟଙ୍କା ଦେଲା, ହେଲେ ଧନ ଏଠି ଫ୍ୟାନ୍ ଖଣ୍ଡେ ନାହିଁ, ଗରମରେ ବଡ଼ କଷ୍ଟରେ ଚଳୁଛି, ଆଜି ତୁ ମୋତେ ଆଣି ଏଠି ରଖିଛୁ ମୁଁ ଚଳିଯାଉଛି, କାଲି ସକାଳେ ତୁ ପୁଅ କାଳେ ଯଦି ଆଣି ଏଇଠି ରଖିଲା ତୁ କଷ୍ଟ ପାଇବୁ, ଗରମ ହବ ତତେ, ଏ ପଇସା ଦିଟା ରଖିଥା ଫ୍ୟାନ ଖଣ୍ଡେ କିଣିକି ନଗେଇବୁ, ଇଏ ହଉଛି ମାତୃ ହୃଦୟ, ତା ପୁଅ ପାଖକୁ ମୁଁ ଛିଣ୍ଡା କଣ ତ କାଢ଼ିଥାଉ ଟିକେ ପୋଛିଦବ, ଦଣ୍ଡରେ ତିନି ଦିନ ହେଲା ଗାଡ଼ିରେ ବସିଯାଇଛି, ମୁଁ ଶୁଖିଗଲାଣି, ହାନି ମୁଁ ଦିଟା କଣ ଖୁଆଇ ଦିଏ, ବାଡ଼ି କଞ୍ଚାଲ କାଟିକି ହଉ, ମା ଖୁଆଇ ଦେଲେ ଯୋଉ ସ୍ୱାଦ ମିଳେ ସେ ଖାଦ୍ୟରେ, ଭଲ ପାଇବା ଥାଏ, ସ୍ନେହ ଥାଇବା, ଖୁଆଇବାର ଯୋଉ ମନୋବୃତ୍ତି ଥାଏ ଆଉ କୋଉଠି ନଥାଏ, ତେଣୁ ଜୀବନର ଛୋଟ ବଡ କଥାକୁ ଖୋଲି କହିବେ ମା ପାଖରେ, ଆଉ କାହା ପାଖରେ କହିବେ ନା, କିନ୍ତୁ ଆଜି ସମାଜ ମାକୁ ସମ୍ମାନ ଦଉଛି ତ, ଜରା ନିବାସ ଯା ଆମ ସଂସ୍କୃତିର ବାହାରେ, ଆମ ସଂସ୍କୃତିରେ ବୁଢା ବାପା ମାଙ୍କୁ କୁହାଯାଏ ପିତା ମାତା ଠାରୁ ବଡ ଦେବତାକେ ସ୍ୱର୍ଗ ରାଇଜରେ ଆମ ସଂସ୍କୃତି କହେ ବାପା ମା ଠାରୁ ବଡ ଦେବତା ଦୁନିଆରେ କେହି ନାହାନ୍ତି ନାହାନ୍ତି, କୁହନ୍ତୁ ଏଠି ତିନି ଦିନ ହେଲା ଠାକୁରଙ୍କ ପାଖରେ ପୂଜା ଚାଲିଛି, କହିଲେ ହାତ ବଢେଇ ଖାଉଛି ନା, ଖାଇଛି ନା ଖାଇବ, କିନ୍ତୁ ଭାରତ ବର୍ଷରେ ଏମିତି ମନ୍ଦିର ଅଛି ଯୋଉ ମନ୍ଦିରରେ ଠାକୁର ଠାକୁରାଣୀ ହାତ ବଢେଇକିରି ଖାଉଛନ୍ତି, ସେ ମନ୍ଦିର କିଏ କହିଲେ, ସେ ମନ୍ଦିର ହଉଛି ଆମ ଘର, ସେ ଠାକୁର ଠାକୁରାଣୀ କିଏ ନା ଜାଗାର ନା ଦାସ ଓଡ଼ିଆ ଭାଗବତରେ କହିଲେ, ହେଲେ
ଖିଆ ଦିଅ କୋଉଠି ନାହିଁ ଯେ ହାତ ବଢେଇକି ମାଗିକିରି ଖାଇବ ସେ ଦିଅ ହଉଛନ୍ତି ବାପା ଏବଂ ମା ଯଦି ଇଏ ଦିଅଙ୍କ ମୁହର ନ ଦେଇପାରିଲୁ ଆଉ ଏଠି ଦେଲେ କଣ ହବ ସଜୀବ ଦେବତା ନିର୍ଜୀବ ପୂଜେ ତିନି ଥାଳି ମାରି ନିଜେ ଖାଇଲା ବାଲା ଯୋଉ ବାପା ମା ହାତ ବଢି ମାଗୁଛନ୍ତି ଖାଇବା ପାଇଁ ତାଙ୍କ ପାଖରେ ପ୍ରସାଦ ଟିକେ ଦିଆଯାଏ ନା ବୃଦ୍ଧାଶ୍ରମ ରାଜ୍ୟର ସମାଜ ରଖେ କହିଲେ ସମାଜଟା ଏଇଆ ବର୍ତ୍ତମାନ। दर्शक बंधु आम प्रोग्राम आपको कमी लगला यार मतामत दिंतु लाइक करूँ सेयार भी करूँ आँ सब्सक्राइब करने को भूलु रोचे नमस्कार।